ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଚ୍ୟାନେଲ୍ କୁକ୍ ୱିଥ୍ ପିଙ୍କିକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓରେ ମୁଁ ବନେଇବି ପୋଇପତ୍ର ମସଲା। ଆଉ ଯେଉଁ ପୋଇପତ୍ରଟା ତୋଳିବି, ସେଟା ଆମ ବାଡ଼ିରେ ହିଁ ହେଇଛି। ତ ଚାଲନ୍ତୁ, ପ୍ରଥମେ ପୋଇପତ୍ରକୁ ତୋଳି ନେବା, ତାପରେ ରୋଷେଇଟି ଷ୍ଟାର୍ଟ କରିବା। ତ ଦେଖିପାରୁଛନ୍ତି ସାଙ୍ଗମାନେ, ଗଛଟି କେତେ ସୁନ୍ଦର ହେଇଛି, ପତ୍ର କେତେ ସୁନ୍ଦର କଅଁଳିଆ ହେଇଛି। ଚାଲନ୍ତୁ, ଗୋଟେ ଗୋଟେ କରି ତୋଳି ନେବା। ଆଉ ତୋଳି ଏ ପାଛିଆରେ ସବୁ ମୁଁ ରଖୁଛି। ଶାଗଟି ଏତେ ସୁନ୍ଦର ହେଇଛି, ତୋଳିବାକୁ ବି ବହୁତ ମଜା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ପତ୍ର ସବୁ ତୋଳି ନେଲା ପରେ ତାକୁ ଭଲରେ ପାଣି ଦେଇ ଧୋଇ ନେବା। ତାକୁ ଏମିତି ଗୋଟେ ଗୋଟେ କରି ଭଲରେ ସଫା କରିନେବେ ପତ୍ରଟିକୁ। ମୁଁ ଯେମିତି ଗୋଟେ ଗୋଟେ କରି ସଫା କରୁଛି, ସେମିତି କରିନେବେ। ତାପରେ ଗୋଟେ ଜାଗାରେ ତାକୁ ରଖିବା। ଏମିତି ମୋର ସବୁ ପତ୍ର ଧୋଇ ହେଇଗଲା। ତ ଚାଲନ୍ତୁ ଏବେ ସାଙ୍ଗମାନେ, ଏଇଟା ବନେଇବା ପାଇଁ କିଛି ମସଲା ରେଡ଼ି କରିନେବା। ପ୍ରଥମେ ମୁଁ ନେଲି ଜିରା, ତାପରେ ନେବେ ସୋରିଷ। ସୋରିଷ ନେଲା ପରେ ମୁଁ ନେବି ଦୁଇଟି ଶୁଖିଲା ଲଙ୍କା ଆଉ ଗୋଟିଏ କଟା ପିଆଜ। ତ ଏବେ ଶିଳରେ ତାକୁ ବାଟିବା ପାଇଁ ଶିଳଟି ପ୍ରଥମେ ଧୋଇ ନେବି ପାଣିରେ ଭଲସେ। ଧୋଇ ନେଲା ପରେ ସବୁ ମସଲା ଗୁଡ଼ାକୁ ଶିଳରେ ରଖିଦେବି। ଆଉ ସେ ମସଲାରେ ପାଣି ଦେଇ ତାକୁ ଭଲରେ ବାଟି ନେବି ଏକଦମ ପ୍ଲେନ୍ କରି। ତ ମସଲାଟା ବଟା ହେଲା ପରେ ତାକୁ ଗୋଟେ ଜାଗାରେ ଗୋଟେଇ ନେବି। ଗୋଟା ନେଲା ପରେ ସବୁ ପତ୍ର ଯେଉଁ ଧୋଇ ରଖିଥିଲି, ତାକୁ ଆଣିବି। ଆଉ ସେ ଯେଉଁ ମସଲା ବନେଇଥିଲି, ତାକୁ ଏମିତି ଗୋଟେ ଗୋଟେ ପତ୍ରରେ ଗୋଟେ ସାଇଡ଼୍ରେ ଲଗେଇବେ। ଗୋଟେ ସାଇଡ଼୍ରେ ଲଗେଇଲା ପରେ ଭଲରେ ମସଲା ଲଗେଇବେ। ଗୋଟେ ସାଇଡ଼୍ରେ ଲଗେଇଲା ପରେ ଏମିତି ପତ୍ରଟିକୁ ଭାଙ୍ଗି ନେବେ। ତ ଏମିତି ଭାଙ୍ଗି ନେଲା ପରେ ସବୁ ପତ୍ରରେ ଏମିତି ଲଗେଇ ରଖିବେ। ଆଉ ସବୁ ମସଲାଟା ଦେଲା ପରେ ତା ଉପରେ ଟିକେ ଲୁଣ ଦେଇଦେବେ। ଆପଣ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଲୁଣ ଦେଇ ଏମିତି ପତ୍ର ସବୁ ଭାଙ୍ଗିକି ରଖିବେ। ତ ଏପଟେ ମୁଁ କଢ଼ାଟିକୁ ଗରମ କରିନେଇଥିଲି। ତ ଚାଲନ୍ତୁ, ଏବେ ସେଥିରେ ତେଲ ଦେବା। ତେଲ ଦେଲା ପରେ ତେଲଟିକୁ ଚାରିଆଡ଼େ ବୁଲେଇ ନେବେ କଢ଼େଇରେ। ତେଲଟି ଗରମ ହେଲା ପରେ ସେଥିରେ ଏମିତି ଗୋଟେ ପତ୍ର ରଖିନେବେ। ତ କିଛି ସମୟ ଗଲା ପରେ ତାକୁ ଓଲଟେଇ ନେବେ, କାହିଁକିନା ଆର ସାଇଡ଼୍ଟା ହେଇଯାଇଥିବ। ତ ଏମିତି ଓଲଟେଇ ନେବେ। ଓଲଟେଇ ନେଲା ପରେ ଏମିତି କରିବେ, ତା ଭିତରେ ମସଲାଟା ଭଲସେ ହେଇଯିବ। ଏମିତି ହେଲା ପରେ ଚାଲନ୍ତୁ, ରେଡ଼ି ହେଇଗଲା ଆମର ପୋଇପତ୍ର ମସଲା।